ପଞ୍ଚାୟତ ଉପନିର୍ବାଚନକୁ ନେଇ ହିଂସା। ନିର୍ବାଚନୀ ପ୍ରଚାର ସମୟରେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ସୁଶାନ୍ତ ସାମଲ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଏହି ଘଟଣା ଘଟିଛି। ଗୁରୁତର ସୁଶାନ୍ତଙ୍କୁ ଅଠରମାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ସେୟାରମାନଙ୍କୁ କହିଲେ ତୁମେ ଆସିବା ଏଠି କେସ୍ ପଶିକି ସେ ଆମ ଘରେ ବସିଥିଲୁ, ସେ ଘରେ ଧସେଇକି ପଶିଲେ ତାଙ୍କୁ ମାରିବା ପାଇଁ ବାହାରିଲେ। ଗୋଟା ନିର୍ଭୟ ଦାସ ତେଣୁ ତାର ଇଟା ମାନେ ଘର କାମ ହେବ ବୋଲି ଗଧା ହେଇଛି, ବଡ଼ ବଡ଼ ମେଟାଲ ପଥର ବଡ଼ ବଡ଼ ଗଧା ହେଇଛି, ସେଇଥିରେ ଆଣି ହାବୁଲା ସ୍ୱାଇଁ ମୋ ମୁଣ୍ଡରେ ବାହାରେ ପକେଇଲା। ଆଉ ଦେବ ସ୍ୱାଇଁ ଧସେଇକି ଯାଇ ପଶି କଲା ଏଠି କ'ଣ ଚାଲିଛି ଏହା କହିକି ଚାଲି ସଭାପତିଙ୍କୁ ଘର ଉଡ଼ାଇ ଦେଲା। ସଭାପତି ଯିବା ପରେ ଆମ ବଡ଼ ଭାଇକି ତା ଭାଇ ହାବୁଲା ସ୍ୱାଇଁ ଗୋଟା ବଡ଼ ପଥର ସେଥିପାଇଁ ପଡ଼ିଥିଲା, ସେ ପଥରରେ ଆମ ବଡ଼ ଭାଇ ମୁଣ୍ଡରେ ଛେଚିଦେଲା। କହିଲା ତୁ ଭେସି ଏ ଢିଙ୍କିଆ ଗାଁରେ ଭେସି ମାମଲତି କରୁଛୁ କହିକିରି ତା ମୁଣ୍ଡରେ ପଥରଟାକୁ ପିଟିଦେଲା।